ଆପଣମାନେ ଜାଣିଛନ୍ତି କି ଆମ ଆଖି ଯେଉଁ ଆଖି ସାହାଯ୍ୟରେ ଆମେ ଏ ଦୁନିଆକୁ ଦେଖୁଛି ସେ ଆଖି କେତେ ମେଗାପିକ୍ସେଲର ହେଇଥିବ। ଯେମିତି ଆମେ କହୁନି ମୋବାଇଲର କ୍ୟାମେରା ଏତିକି ମେଗାପିକ୍ସେଲ 5 ମେଗାପିକ୍ସେଲ ଏହାର ଫ୍ରଣ୍ଟ କ୍ୟାମେରା 14 ମେଗାପିକ୍ସେଲ ଏଇଭଳିଆ ଆମ ଆଖି କେତେ ମେଗାପିକ୍ସେଲର ହେଇଥିବ। ଆଉ ଆପଣମାନେ ଜାଣିଛନ୍ତି କି ଆମ ଦେହରେ ମାନେ ଆମ ବଡ଼ିରେ ଯେମିତି ଆଇରନ୍ ଥାଏ ଏବଂ ଆଇରନ୍ର ଅଭାବ ହୁଏନି ବେଳେବେଳେ, ସେମିତି ଆମ ଦେହରେ ଗୋଲ୍ଡ ବି ଥାଏ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଭଳିଆ କିଛି ଜବରଦସ୍ତ ଫ୍ୟାକ୍ଟ କହିବି ଯାହାକୁ ଶୁଣିକି ଆପଣଙ୍କ ମୁହଁରୁ କେବଳ ଗୋଟିଏ ହିଁ ଶବ୍ଦ ବାହାରିବ। मालूम है तेरे बाप को मत सिखा चल। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେବେ ମୁଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସହଜରେ ମିଳିପାରିବ। ଫ୍ୟାକ୍ଟ ନମ୍ବର 1, ସାଇଣ୍ଟିଷ୍ଟମାନଙ୍କ ନୂଆ ଥିଓରି ଅନୁସାରେ ଯଦି ଆପଣ ବ୍ଲାକ୍ ହୋଲ୍ରେ ପଶିଯାଆନ୍ତି ତାହେଲେ ଆପଣ ଏକ ନୂଆ ଦୁନିଆକୁ ଟେଲିପୋର୍ଟ ହେଇଯିବେ, ମାନେ ନୂଆ ଦୁନିଆକୁ ପଳେଇବେ। ଦୁନିଆରେ ଯେତେ ସବୁ ଗାଡ଼ି କମ୍ପାନୀ ମାନ ଅଛି ସେହି କମ୍ପାନୀ ମାନଙ୍କର ଗାଡ଼ି ପାଖାପାଖି 30ରୁ 40 ବର୍ଷ ରନ୍ କଲା ପରେ ସେ ଗାଡ଼ି ଗୁଡ଼ିକ ଅଟୋମେଟିକ୍ ଖରାପ ହେବାରେ ଲାଗେ। କିନ୍ତୁ ରୋଲ୍ସ ରଏସ୍ ଏଭଳିଆ ଏକ ଗାଡ଼ି କମ୍ପାନୀ ଯାହା 1906 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ 1906 ମସିହାରୁ ଏପର୍ଯ୍ୟନ୍ତ ଯେତେ ବି କାର୍ ବିକିଛି ସେ କାର୍ ଗୁଡ଼ିକର ପାଖାପାଖି 75% ଏପର୍ଯ୍ୟନ୍ତ ରନ୍ କରୁଛି, ମାନେ ଏପର୍ଯ୍ୟନ୍ତ ପାଖାପାଖି ଠିକ୍ ଠାକ୍ ସେ ଗାଡ଼ି ଗୁଡ଼ିକ ରୋଡ଼ରେ ଚାଲୁଛି। ଫ୍ୟାକ୍ଟ ନମ୍ବର 3, ଥମସ୍ ଏଡିସନ୍ ଯେ ବଲ୍ବ ଆବିଷ୍କାର କରିଥିଲେ ସେ ଏକ ବହୁତ ବଢ଼ିଆ ମୋଟିଭେସନାଲ୍ କଥା କହିଥିଲେ। ସେ ପାଖାପାଖି 10,000 ଥର ଟ୍ରାଏ କରିକି ଫେଲ୍ ହେଇଥିଲେ, ତାପରେ ଯେତେବେଳେ 10,001 ଥର ଟ୍ରାଏ କଲେ ସେତେବେଳେ ସେ ବଲ୍ବ ଆବିଷ୍କାର କରିଥିଲେ। ସେତେବେଳେ ସେ କହିଥିଲେ ଆଇ ହ୍ୟାଭ୍ ନଟ୍ ଫେଲ୍ଡ, ଆଇ ହ୍ୟାଭ୍ ଜଷ୍ଟ ଫାଉଣ୍ଡ 10,000 ୱେ ଦ୍ୟାଟ୍ ଉଣ୍ଟ ୱାର୍କ। ଯେଉଁମାନେ ପୃଥିବୀକୁ ଗୋଲ ଭାବିକି ଫ୍ଲାଟ୍ ଭାବୁଛନ୍ତି ସେଇମାନେ ଏହି ସେଲ୍ଫିଟିକୁ ଥରେ ଦେଖନ୍ତୁ। ଏହି ସେଲ୍ଫିରେ ଆପଣମାନେ ଦେଖିପାରୁଥିବେ ପୃଥିବୀ ଗୋଲ ଦେଖାଯାଉଛି। ଏହି ସେଲ୍ଫିଟି ମାଉଣ୍ଟ ଏଭରେଷ୍ଟର ପୁରା ଟପ୍ରେ ନିଆଯାଇଛି। ଫ୍ୟାକ୍ଟ ନମ୍ବର 5, ମୁଁ ଯଦି ଆପଣମାନଙ୍କୁ ପଚାରେ ଯେ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି କିଏ, ତ ଆପଣଙ୍କ ମନରେ କେବଳ ଗୋଟିଏ ଆନ୍ସର ଥିବ ଯେ ବିଲ୍ ଗେଟ୍ସ। କିନ୍ତୁ ମୁଁ ଯଦି କହିବି ପୃଥିବୀର ସବୁଠାରୁ ଧନୀ ଲୋକ ଆମ ଇଣ୍ଡିଆର ରତନ ଟାଟା, ଯେହେତୁ ତାଙ୍କ ଇନକମ୍ର 60% ଚ୍ୟାରିଟିକୁ ଡୋନେଟ୍ କରିଦିଅନ୍ତି ତେଣୁକି ତାଙ୍କ ନେଟୱାର୍ଥ ଟିକେ କମ୍। ଫ୍ୟାକ୍ଟ ନମ୍ବର 6, ସାଧାରଣତଃ ଲାଇଟ୍ ବଲ୍ବ ପାଖାପାଖି 2ରୁ 3 ବର୍ଷ ଲଗାତାର ୟୁଜ୍ ହେଲା ପରେ ଅଟୋମେଟିକ୍ ଖରାପ ହେଇଯାଏ। କିନ୍ତୁ ଏଭଳିଆ ଏକ ବଲ୍ବ ଅଛି ଯାହା 1901 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ଜଳି ରହିଛି। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ସେଣ୍ଟେନିଆଲ ଲାଇଟ୍ ବଲ୍ବ ନାମକ ଏକ ବଲ୍ବ ଅଛି, ଏକ ଫାୟାର ଷ୍ଟେସନରେ ଜଳୁଛି ଯାହା 1901 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଲଗାତାର ଭାବେ ଜଳୁଛି, ପାଖାପାଖି 119 ବର୍ଷ। ୱାଓ! ଏହା ଶୁଣିକି ଆପଣମାନେ ଭାବୁଥିବେ ଏହା କିଛି ବିଶେଷ ପ୍ରକାର ମେଟେରିଆଲରେ ତିଆରି ହେଇଥିବ, କିନ୍ତୁ ଏହା ସେମିତି କିଛି ନାହିଁ, ଏହା ନର୍ମାଲି ମ୍ୟାନୁଫ୍ୟାକ୍ଚର ହେଇଥିଲା। ଫ୍ୟାକ୍ଟ ନମ୍ବର 7, ପୃଥିବୀରେ ପାଖାପାଖି ସମସ୍ତ ଜାଗାରେ ଭୂମିକମ୍ପର ପ୍ରଭାବ ପଡ଼ିଥାଏ, କିନ୍ତୁ ନର୍ଥ ଡେକୋଟା ଏଭଳିଆ ଏକ ଜାଗା, ପୃଥିବୀର ଏଭଳିଆ ଏକ ଜାଗା ଯେଉଁଥିରେ ଭୂମିକମ୍ପର ପ୍ରଭାବ କେବେ ବି ପଡ଼ିନାହିଁ, ମାନେ ସେଠି କେବେ ବି ଭୂମିକମ୍ପ ଏପର୍ଯ୍ୟନ୍ତ ହେଇନି ଥରେ ବି। ଫ୍ୟାକ୍ଟ ନମ୍ବର 8, ଯଦି ଆପଣମାନେ ଭୂତ ପ୍ରେତ ଆତ୍ମା ପ୍ରେତାତ୍ମା ଏହିଭଳିଆ ଜିନିଷ ଉପରେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି ବା ଷ୍ଟଡି କରିକି ଡିଗ୍ରୀ PhD ନେବା ପାଇଁ ଚାହୁଁଛନ୍ତି ତାହେଲେ ସ୍କଟଲ୍ୟାଣ୍ଡର ଏକ ୟୁନିଭର୍ସିଟି ଅଛି ଯାହାକୁ ୟୁନିଭର୍ସିଟି ଅଫ୍ ଏଡିନବର୍ଗ କୁହାଯାଏ। ସେଇ ୟୁନିଭର୍ସିଟିରେ ଆପଣମାନେ ପଢ଼ିପାରିବେ। ପାରାସାଇକୋଲୋଜି ପଢ଼ିବା ପାଇଁ ଏହି ୟୁନିଭର୍ସିଟିଟା ବହୁତ ଫେମସ୍। ଯେମିତି ଆମ ବଡ଼ିରେ ଆଇରନ୍ ଥାଏ ସେଇଭଳିଆ ଆମ ବଡ଼ିରେ ସୁନା ବି ପ୍ରେଜେଣ୍ଟ ଥାଏ। ଆମ ବଡ଼ିରେ ପାଖାପାଖି 0.02 ମିଲିଗ୍ରାମର ସୁନା ପ୍ରେଜେଣ୍ଟ ଥାଏ। ଯଦି ଆମେ ପଇସାରେ କହିବା ପାଖାପାଖି 3 ଟଙ୍କାର ସୁନା ଆମ ବଡ଼ିରେ ଥାଏ। ଏହି ଗୋଲ୍ଡ ଆମ ବଡ଼ିର ମଡ୍ୟୁଲେସନ୍ ପାଇଁ ଆବଶ୍ୟକ ହୋଇଥାଏ, ତ ଏହା ସ୍ମଲ୍ ଆମାଉଣ୍ଟରେ ଥାଏ। ଯଦି ଏହି ଫ୍ୟାକ୍ଟଟି ଆପଣମାନେ ପୂର୍ବରୁ ଜାଣିନଥିଲେ ତାହେଲେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଜାଣିଛନ୍ତି କି ଆମ ଆଖି, ଯେଉଁ ଆଖି ସାହାଯ୍ୟରେ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ସେ ଆଖି କେତେ ମେଗାପିକ୍ସେଲର ହେଇଥିବ। ବହୁତ ସାରା ସାଇଣ୍ଟିଫିକ୍ କାଲକୁଲେସନ୍ ପରେ ଡକ୍ଟର ରୋଜର କ୍ଲାର୍କ କହିଲେ ଯେ ଗୋଟେ ସାଧାରଣ ଲୋକର ଆଖି 576 ମେଗାପିକ୍ସେଲ, ଗୋଟେ ସୁସ୍ଥ ଆଖି ସାଧାରଣତଃ 576 ମେଗାପିକ୍ସେଲ। କିନ୍ତୁ ଯଦି ଆପଣଙ୍କ ଆଖି ଖରାପ ହେଇଯାଇଛି କିମ୍ବା ଯଦି ଆପଣମାନେ ଚଷମା ପିନ୍ଧୁଥାନ୍ତି ତାହେଲେ ଆପଣଙ୍କ ଆଖିରେ ଏଇ ମେଗାପିକ୍ସେଲର କିଛି ଉପର ନିଚେ ହେଇପାରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ এই ଭିଡ଼ିଓଟି ଦେଖୁଥାନ୍ତି ତାହେଲେ এই ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କୁ ସହଜରେ ମିଳିପାରିବ।